ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଅବସରରେ ଲୋକଶକ୍ତି ଟିଭି ତରଫରୁ ଏକ ସ୍ୱତନ୍ତ୍ର ଆଲୋଚନା ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ନିଜର ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ପାଇଁ ଆମେରିକାର ଚିକାଗୋ ସହରରେ 1/5/1986 ରେ ଆରମ୍ଭ ହୋଇଥିବା ଶ୍ରମିକ ଆନ୍ଦୋଳନ ସହିତ ଆମ ଦେଶରେ ତଥା ଆମ ରାଜ୍ୟରେ ଏହି ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଶ୍ରମିକମାନଙ୍କୁ 1992 ମଏ ଦିବସ ଦିନ ଉଦ୍ବୋଧନ ଦେଇ କ୍ଷତିରେ ଚାଲୁଥିବା ଶିଳ୍ପ ସଂସ୍ଥାରେ ଶ୍ରମିକମାନଙ୍କର ଅଂଶଗ୍ରହକୁ କିପରି ଅଗ୍ରାଧିକାର ଦେଇଥିଲେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହାଛଡ଼ା ଆମ ରାଜ୍ୟର ପ୍ରଥମ ଶ୍ରମ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା ଓ ଅଣରାଜନୈତିକ ଶ୍ରମିକ ସଂଗଠନମାନଙ୍କୁ କିପରି ଏକଜୁଟ କରାଯାଇଥିଲା ସେ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି ଶ୍ରମିକ ନେତା ତଥା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲେବରର ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ଶତପଥୀ। ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଅବସରରେ ଲୋକଶକ୍ତି ଟିଭି ତରଫରୁ ଏକ ସ୍ୱତନ୍ତ୍ର ଆଲୋଚନା ଏହାକୁ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିଛୁ। ନିଜ ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ପାଇଁ ଆମେରିକାର ଚିକାଗୋ ସହରରେ 1/5/1986 ଆରମ୍ଭ ହୋଇଥିବା ଶ୍ରମିକ ଆନ୍ଦୋଳନ ସହିତ ଆମ ଦେଶରେ ତଥା ଆମ ରାଜ୍ୟରେ ଏହି ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା ଓ ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଶ୍ରମିକମାନଙ୍କୁ 1992 ମଇ ଦିବସ ଦିନ ଉଦ୍ବୋଧନ ଦେଇ କ୍ଷତିରେ ଚାଲୁଥିବା ଶିଳ୍ପ ସଂସ୍ଥାରେ ଶ୍ରମିକମାନଙ୍କର ଅଂଶଗ୍ରହଣକୁ କିପରି ଅଗ୍ରାଧିକାର ଦେଇଥିଲେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଦେଶର ତଥା ପୃଥିବୀର ସମସ୍ତ ଶ୍ରମିକ ସଂଗଠନ ଏହି ଦିବସକୁ ଶ୍ରମିକର ଦାବି ଦିବସ ହିସାବରେ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି। 1886 ମେ ପହିଲାରୁ ଆଜି ପର୍ଯ୍ୟନ୍ତ ଶ୍ରମିକ ଦାବି ଦିବସ ହିସାବରେ ପାଳନ କରି ଆସୁଥିବା ମେ ଡେ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରତ୍ୟେକ ଶ୍ରମିକ ଏବଂ ପ୍ରତ୍ୟେକ ଶ୍ରମିକ ସଂଗଠନ ମେ ଡେର ପୃଷ୍ଠଭୂମି ଉପରେ ଅନ୍ତର୍ଗତ ଶ୍ରମିକ ଧାରଣା କରିବା ଉଚିତ। ଆମେରିକାର ଚିକାଗୋ ସହରରେ ଶ୍ରମିକମାନଙ୍କର ତରଫରୁ ଆମେରିକା ଫେଡେରେସନ୍ ଅଫ୍ ଲେବର ଏପ୍ରିଲ 1884 ଏକ ଦାବିପତ୍ର ଆମେରିକାର ସରକାରଙ୍କୁ ଉପସ୍ଥାପନ କରି ଦାବି କରିଥିଲେ ଯେ ପ୍ରତ୍ୟେକ ଶ୍ରମିକମାନଙ୍କୁ ତାଙ୍କର ଶ୍ରମିକମାନଙ୍କୁ ମାଲିକମାନେ ଯେତେ ଅଧିକା ସମୟ କାମ କରୁଛନ୍ତି ସେମାନଙ୍କୁ ଖାଇବା ପାଇଁ ମଧ୍ୟ ସମୟ ମିଳୁନି, ସେମାନଙ୍କର ନିଜର ପରିବାର ସହିତ ରହିବାକୁ ମଧ୍ୟ ସମୟ ମିଳୁନି। ତେଣୁ ଏହି ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଶ୍ରମିକମାନଙ୍କ ପାଇଁ ଏକ ସମ କାର୍ଯ୍ୟ ସମ ସ୍ଥିର କରାଯାଉ, କାର୍ଯ୍ୟ ନିର୍ଘଣ୍ଟ ସ୍ଥିର କରାଯାଉ ଏବଂ ସେହି କାର୍ଯ୍ୟ ନିର୍ଘଣ୍ଟ ପ୍ରତ୍ୟେକ ଶ୍ରମିକ ସର୍ବନିମ୍ନ 8 ଘଣ୍ଟା କାମ କରିବା ପାଇଁ ସ୍ଥିର କରାଯିବା ପାଇଁ ସେ ଦାବିପତ୍ରଟି ଥିଲା। ସେଥିରେ ଆଉ ଗୋଟିଏ କଥା ଥିଲା ଯେ ଶ୍ରମିକମାନେ ଯେଉଁ ସ୍ୱଳ୍ପ ଦରମା ପାଉଛନ୍ତି ତା'ର ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ଏଇ ଯେଉଁ କାର୍ଯ୍ୟ ନିର୍ଘଣ୍ଟ କଥା କହିଥିଲେ ସେଥିରେ ସେ ତିନିଟା ଜିନିଷ କହିଥିଲେ। ଗୋଟିଏ ପ୍ରଥମ କଥା ହେଲା 8 ଘଣ୍ଟା 8 hours ଫର୍ ୱାର୍କ, 8 hours ଫର୍ ରିକ୍ରିଏସନ୍ ଆଣ୍ଡ 8 hours ଫର୍ ସ୍ଲିପ୍। ତେଣୁ ଏ ତିନୋଟି ଜିନିଷକୁ ସରକାର ମାନି ନେବାର ଆବଶ୍ୟକତା ଅଛି ବୋଲି ସେମାନେ ଦାବି କରିଥିଲେ। ହେଲେ ସେତେବେଳେ ସରକାର ଏହିସବୁ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ଏପ୍ରିଲ 19 1886 ଚିକାଗୋ ସହରରେ ଏକ ପ୍ରତିବାଦ ସଭା ହୋଇଥିଲା। ସେତେବେଳେ ଏ ସଭାରେ 2,50,000 ଶ୍ରମିକ କର୍ମଚାରୀ ଯୋଗ ଦେଇଥିଲେ ଏବଂ ଆମେରିକା ଓ କାନାଡ଼ା ଇତ୍ୟାଦି ଦେଶରେ ଏହି ଆନ୍ଦୋଳନ ପ୍ରତି ଅଧିକରୁ ଅଧିକ ଶ୍ରମିକ ସମର୍ଥନ ମଧ୍ୟ ମିଳିଥିଲା। ଏହି ଆନ୍ଦୋଳନ 2 ଦିନ ଚାଲିଲା ପରେ
शांतिपूर्ण भाव धर्म अट चलुला बेले सरकार यह दबे दवापाई जो प्रचेषा करते आज समस्त मन को आंदोलित करते आंदोलन को दबे दवापाई पुलिस तरफ जो गुड़िकांड होता गुड़गोला व्यवहार कराइला भंडूर कर प्रचेषा कराई छजन श्रमिक मृत्यु होता एवं हजार हजार श्रमिक लहूलुहान होते या फल श्रमिक आंदोलन दिन दिन उग्र रूप धारण कला एवं परिशेष सरकार श्रमिक मान दाबी को स्वीकार कले ग्रहण कले आठ घंटार कार्य निर्घंट स्थिर कले से दिन ठूँ आज पर्यंत मे डे हूँ श्रमिक कर्मचारी मान अधिकार दिवस एवं ताद आज पर्यंत प्रचलित हो आसुचर ठूँ आठ घंटा कम कर मानने जो पद्धति आरंभ हो तेणु आज गोटे कथा मु मे डे अवसर में एंटायर भारत वर्ष एंटायर पृथ्वी में जो श्रमिक कर्मचारी मैंने यही दावी बलिदान दे प्रति मु श्रद्धाजलि अर्पण करती गभर श्रद्धाजलि अर्पण कर प्रश्न है मई दिवस भारत वर्ष आरंभ होता जदि आम विचार को ना मई दिवस भारत वर्ष मे एक उन्नीस तेईस मसीह प्रथम होता पालन होता एवं ताको पालन करते किए ना लेबर किसान पार्टी ऑफ हिंदुस्तान जोटा कि माड्रास जन्म नहीं से ही पालन कर पूर्व उन्नीस अठर मसीह माड्रास लेबर यूनियन गठित होता उन्नीस कोड़े मसीह भारत श्रमिक संगठन को इंटरनेशनल लेबर ऑर्गेनाइजेशन आयोग ने प्रतिनिधित्व करने को आह्वान मिलता ये आह्वान मिलला पर उन्नीस कोड़े मसीह ऑल इंडिया ट्रेड यूनियन कांग्रेस एआईटीयू से जन्म लेता जहाँकि जवाहरलाल नेहरू का पी लोक से नेतृत्व नहीं एवं से ही संगठन से आई हल प्रतिनिधित्व मत कर संगठन गठित है ब्रिटिश सरकार उन्नीस छबिश मसीह इंडियन ट्रेड यूनियन एक्ट 1926 को पारित कराई फल भारत वर्ष आंदोलन श्रम श्रमिक मानक दाबी उपस्थापन करवा श्रमिक संगठन गठन करवे एक सहायक भूमिका ग्रहण करवर्त समय बॉम्बे माड्रास कलिकता आदि अंचल जोठारे कि अधिक संख्यार श्रमिक से कार्य करुले से मध्य श्रम आंदोलन श्रमिक संगठन गठन करवा गठित हो एंटायर भारत वर्ष दिग्दर्शन दे आज आम चिंता करवा जे से राजनैतिक दल मैंने विशेष भाव में श्रमिक संगठन को प्रभावित करुले और श्रमिक संगठन मानक नेतृत्व नुले से ही श्रमिक संगठन गठन करुले केवल से ना भारत में सब जगह ओडिशा में देखा जाए ओडिशा जो विभिन्न मान मैंने जो एक्सपर्ट जो मैंने होती श्रम आंदोलन सहित जड़ित थे जो मैंने विषय विभिन्न तथ्य लिखिंट से उपस्थापन कर विषय सबुठ गुरुत्वपूर्ण विषयटी है आपणकर ट्रेड यूनियन एंड पॉलिटिक्स इन इंडिया डॉक्टर प्रफुल्ल दास जो लेखा जो बही एथेरे विधवतवार लिखित हो तेणु एथेरे देखा जे भारत वर्ष ट्रेड यूनियन पर आम ओडिशा प्रथम श्रमिक आंदोलन केवे होता ओडिशा प्रथम श्रम आंदोलन होता फर्स्ट एप्रिल उन्नीस छत्तीस मसीह आरंभ होता कौट आरंभ है
ना छत्रपुर रे एसएन मूर्ति नामक जैनिक व्यवसाय रंभा ठारे एक राइस मिल प्रतिष्ठा करथिले से राइस मिल रे 8 जण श्रमिक कार्य करथिले एवं प्रत्येक श्रमिक मानकर दरमा सेतबेले मासुक 8 टंका आ 12 टंका भितरे सीमित थिले एही श्रमिक मानक पई से अंतरा सेतबेले एकमात्र राइस मिल थबार सब बेले काम करबा पडथिले स्वल्प दरमा रे अधिक समय काम करबा पई मालिक तरफ जो निर्देश थिला बा मालिक रो कथा माने जो काम माने करथिले आ विरुद्ध रे असंतोष थिले मध्य ताकु परिप्रकाश करबा संभव नथिला एकदा सेतबेले सुदन भट्टाचार्य नामक जैनिक व्यक्ति कलिकता रे जे कि जने सीपीआई दलर जने सदस्य बा समर्थक थिले से रंभा रेलवे स्टेशन रे थिबा स्टेशन मास्टर कर जने संपर्क से चिल्लिका बुलीबा पाइथिले एही समय रे चिल्लिका रंभा पाखर थिबा ए श्रमिक मानकर समस्या उपरे से मध्य तांकर दृष्टि आकर्षण करथिले श्रमिक माने संग दृष्टि आकर्षण करथिले आलोचना से बा कहिले जे या विरुद्ध रे हमको मालिक पाखरे दाबी उपस्थापन करबा को पडियो से दाबी हला हमर कार्य निर्घंट सहित हम दरमा वृद्धि एवं एईटा हिथला 1933 तनु एई जो दाबी हिथला एई दाबी फळे रे कोन हला श्रमिक मानकर दाबी कोन देखा करबा फळे रे श्रमिक मानक मित्रे एक आंदोलनात्मक भावधारा सृष्टि होइथला एवं जाहाकु सुजन भट्टाचार्य हि इंधन लगेथिले समर्थन जणे साहस देथिले तेणु सेतबेले प्रथमे आपणकर बाध्य श्रमिक माने राइस मिल लेबर एसोसिएशन नामर एक श्रमिक संगठन गठन कले जहाकि ओडिशा प्रथम श्रमिक संगठन कहले अत्युक्त एवं 1935 ए जो यूनियन टी गठन करा गला से यूनियन रे सभापति रहितले आपण पर सभापति थिले सुजन भट्टाचार्य एवं तार संपादक थिले अर्जुन पेड़ा अर्जुन पेड़ा जने मिस्त्री थिले से कंपनी मान से जो राइस तेणु राइस मिल बंद करदे राइस मिल को काम मध्य बंद कले श्रमिक मान एवं बंद करने फल जो अचल अवस्था सृष्टि होगा से अंचल आन पेश पारे ना लोक मैंने तेणु मालिक बाध्य श्रमिक यूनियन सहित आलोचना कले आलोचना करने फल कौन है ना से आलोचन सेसुक दुई टा लेखे दरमा बढ़ीला एवं यही दरमा मालिक दबाबे प्रतिशत दबा सहित एक आपस आलोचना जेहेतु एपर एक समस्या समाधान है श्रमिक मालिक भितर जो संपर्क ताकु बजाय रखा पाई मालिक प्रत्येक श्रमिक गोटे गोटे गामुछा मध्य देथले एही हला ओडिशा प्रथम श्रम आंदोलन एवं सेही श्रम आंदोलन को यदि पाछे करि हम देखिबा जहाँ आम देखा जाऊ कि जे समांदोलन पर 1945 पर्यंत जदि आम देखा 45-46 पर्यंत ओडिशा रे समांदोलन बा श्रमिक संगठन सेते बढ़ी नथिला सेते बड़े पब्लिक सेक्टर 45-46 आम देखा पब्लिक सेक्टर रे जोड़िए एवं प्राइवेट सेक्टर पांचोटी यूनियन यहीपरी भाव में सातोटी यूनियन मात्र हो पारिता दीर्घ 10 वर्ष मध्य एंटायर ओडिशा ये जो सातोटी यूनियन होता
ସେତେରେ ଅନ୍ୟନା ଆମର ଦେଖାଯିବ ତାହେଲେ ଲିମ ହଜାରରୁ କମ୍ ଲୋକ ମଧ୍ୟ ସେ ୟୁନିଅନର ସଦସ୍ୟ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରମିକ ସଂଗଠନ ବଢ଼ିଲା ଏବଂ 47-48 ମସିହା ବେଳକୁ ସେତେଟା ବଢ଼ିନଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏହା ବଢ଼ି ବଢ଼ି ଆଜି ପର୍ଯ୍ୟନ୍ତ ଏବଂ ଶହ ଶହ ଶ୍ରମିକ ସଂଗଠନ ବିଭିନ୍ନ ଜାଗାରେ ମୁଣ୍ଡ ଟେକିଛି। ଏବଂ ଆମେ ଦେଖିବା ଏହି ସଂକ୍ରାନ୍ତରେ ଯେ 1900 ଏଇ ଯେଉଁ ରାଜନୈତିକ ଦଳର ଶ୍ରମିକ ରାଜନୈତିକ ଦଳ ଦ୍ୱାରା ଗଠିତ ଶ୍ରମିକ ସଂଗଠନ ସେ ଶ୍ରମିକ ସଂଗଠନ ଗୁଡ଼ିକ ଅଧିକା ପରିମାଣରେ ରାଜନୈତିକ ମାନେ ଇଚ୍ଛାଶକ୍ତି ପୂରଣ କରିବା ପାଇଁ ବା ରାଜନୈତିକ ଦଳର ଏକ ଗ୍ରୁପ ଏକ ସଂଗଠନ ବା ଏକ ଶକ୍ତିଶାଳୀ ଜନତାଙ୍କୁ ନେଇ କରିବାର ଯେଉଁ ଇଚ୍ଛା ଥିଲା ସେଇଟା ହେଉଛି ଏଣ୍ଟାର ଭାରତବର୍ଷ ଅପେକ୍ଷା ଓଡ଼ିଶାରେ ବେଶୀ ହେଇଥିଲା। ଯାହା ଟ୍ରେଡ୍ ୟୁନିଅନ୍ ଆଣ୍ଡ ପଲିଟିକ୍ସ ଅଫ୍ ଇଣ୍ଡିଆ ନାମକ ପୁସ୍ତକରେ ଡକ୍ଟର ପ୍ରଫୁଲ୍ଲ ଦାସ ତାଙ୍କର ତଥ୍ୟ ସମ୍ବଳିତ ସମସ୍ତ ଜିନିଷକୁ ଉପସ୍ଥାପନ କରିଛନ୍ତି। ହେଲେ ସେତେବେଳେ ଅଣରାଜନୈତିକ ଦଳର ଶ୍ରମିକ ସଂଗଠନ ଗଠନ କରିବା ପାଇଁ ଆମ ତରଫରୁ ଏକ ପ୍ରୟାସ ଜାରି କରିଥିଲୁ ଆମେ ଏବଂ 1879 ମସିହାରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲେବର୍ ଗଠନ କରି ଏବଂ ଏଇ ସଂଗଠନକୁ ଅଧିକା ଶକ୍ତିଶାଳୀ କରିବା ପାଇଁ ବା ଲୋକଙ୍କ ସାଙ୍ଗରେ ଆସିବା ପାଇଁ ଯେ ଶ୍ରମିକମାନେ ହିଁ ନିଜେ ସେମାନଙ୍କ ଦାୟିତ୍ୱ ବୁଝନ୍ତୁ ଏବଂ ଶ୍ରମିକମାନେ ରାଜନୈତିକ ଦଳର ବାହୁ ଚାଳ ନ ରୁହନ୍ତୁ ସେଥିପାଇଁ ଆମର ଏ ପ୍ରୟାସ ଥିଲା ଏବଂ ଏହାକୁ ମଧ୍ୟ ବହୁ ଲୋକ ହଜାର ହଜାର ଶ୍ରମିକ ସମର୍ଥନ କରିଥିଲେ ଯାହା ସେହି ପୁସ୍ତକରେ ମଧ୍ୟ ଲିପିବଦ୍ଧ ହୋଇଛି। ସମୟକ୍ରମେ ସେତେବେଳେ 1992 ମସିହାରେ ପ୍ରଥମ ଥର ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲେବର୍ ଦ୍ୱାରା ଆୟୋଜିତ ହୋଇଥିବା ଶ୍ରମିକ ସମାବେଶରେ ଭୁବନେଶ୍ୱରଠାରେ ଯୋଗ ଦେଇଥିଲେ। ହଜାର ହଜାର ଶ୍ରମିକ ଏକ ଶୋଭାଯାତ୍ରାରେ ବାଣୀବାହାରୁ ବାହାରି ଏବଂ ସ୍ୱାଧୀନତା ସଂଗ୍ରାମୀ ସଦନ ଭୁବନେଶ୍ୱରଠାରେ ସମବେତ ହୋଇଥିଲେ ଏବଂ ସେଥିରେ ଉଦ୍ବୋଧନ ଦେଇଥିଲେ ତତ୍କାଳୀନ ସ୍ୱର୍ଗତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ ଶ୍ରମିକମାନଙ୍କୁ ଆହ୍ୱାନ ଦେଇ ଜଣାଇଥିଲେ ଯେ ଶ୍ରମିକମାନେ ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ଦୋଳନ କରିବା ପରିବର୍ତ୍ତେ ଯେଉଁଗୁଡ଼ିକ ରୁଗ୍ଣ ଶିଳ୍ପ ସଂସ୍ଥା ବା ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ କ୍ଷତିରେ ଚାଲୁଛି ସେଥିରେ ଭାଗିଦାର ହେବାର ଆବଶ୍ୟକତା ଅଛି ଏବଂ ଏହା ମଧ୍ୟ ପ୍ରତ୍ୟେକ ନ୍ୟାସନାଲ୍ ଆଉ ଷ୍ଟେଟ୍ର ପ୍ରିଣ୍ଟିଂ ମିଡ଼ିଆ ଇଲେକ୍ଟ୍ରିସିଟି ମିଡ଼ିଆରେ ବହୁଳ ଭାବରେ ପ୍ରଚାରିତ ହୋଇଥିଲା କେବଳ ପ୍ରଚାରିତ ହୋଇନଥିଲା। ସିଏ ତାଙ୍କର ଏହି କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ସେତେବେଳେ CITU ନେତା ଅଜୟ ରାଉତଙ୍କର ଅଜୟ ରାଉତଙ୍କୁ ଝାରସୁଗୁଡ଼ାର ସ୍ପିନିଂ ମିଲ୍ରେ CMT ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହି କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖେ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ସେତେବେଳେ ବର୍ତ୍ତମାନର ନେତା ଶ୍ରମିକ ନେତା ଅଛନ୍ତି ସେତେବେଳର ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼େଇ ଯିଏକି ଯୋଜନା ଓ ସମନ୍ୱୟ ବିଭାଗର ଦାୟିତ୍ୱରେ ଥିଲେ ଯୁଦ୍ଧ ପ୍ରଫେସନାଲ୍ ପାଟିଶାଣୀ ମଧ୍ୟ ଥିଲେ ସେମାନେ ମଧ୍ୟ ସେହି ସମାବେଶରେ ଯୋଗ ଦେଇଥିଲେ ଏବଂ ସେମାନେ ମଧ୍ୟ ଉଦ୍ବୋଧନ ଥଳୀରେ କହିଥିଲେ ଯେ ଏହା ହେଉଛି ବର୍ତ୍ତମାନର ବର୍ତ୍ତମାନ ଶ୍ରମିକମାନଙ୍କର ସହଯୋଗର ସମୟ ଆସିଛି ତାଙ୍କର ସହଯୋଗ ନ ବିନା ଏଟା ସମ୍ଭବ ନୁହେଁ। ଏଇ ଜିନିଷକୁ ଏଇସବୁ କାର୍ଯ୍ୟକୁ ଏହି ତାଙ୍କର ଏଇ ଯେଉଁ ବକ୍ତବ୍ୟକୁ ତତ୍କାଳୀନ କେନ୍ଦ୍ରର ଥିଲେ ଯେଉଁ ଶ୍ରମମନ୍ତ୍ରୀ PS ସାଙ୍ଗମା ସ୍ୱର୍ଗତ ଏବେ ମରିଯାଇଛନ୍ତି ସ୍ୱର୍ଗତ ସାଙ୍ଗମା ସେ ମଧ୍ୟ ଗ୍ରହଣ କରିଥିଲେ ସେ ମଧ୍ୟ ଭୁବନେଶ୍ୱର ଏକ ସମାବେଶରେ ଏହା ମଧ୍ୟ ଘୋଷଣା କରିଥିଲେ। ଏସବୁ ଜିନିଷକୁ ଆଉ ଅଧିକ ଆଗେଇ ନେବା ପାଇଁ ରାଜ୍ୟ ବିଦ୍ୟୁତ ବୋର୍ଡ ଯେହେତୁ କ୍ଷତିରେ ଚାଲୁଥିଲା ସଂସ୍ଥା ସେହି କ୍ଷତିରେ ଚାଲୁଥିବା ସଂସ୍ଥାରେ ଏକ ଲେବର ପାର୍ଟିସିପେସନ୍ ଇନ୍ ମ୍ୟାନେଜମେଣ୍ଟ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏବଂ ଏହି ଲେବର ପାର୍ଟିସିପେସନ୍ ଇନ୍ ସ୍କିମ୍ରେ ବନ୍ଦ।
ସେତେବେଳେ ରାଜ୍ୟ ବିଦ୍ୟୁତ ବୋର୍ଡ ଏକ କ୍ଷେତ୍ରରେ ଚାଲୁଥିବା ସଂସ୍ଥା ହୋଇଥିବାରୁ ରାଜ୍ୟ ସରକାରଙ୍କର ଉଦ୍ବେଗ ବଢ଼ିଯାଇଥିଲା। କାରଣ ସେତେବେଳେ ଟିଡି ଲସ୍ ଯେଉଁଟାକି ଏଟିସ୍ ଲସ୍ ହିସାବରେ ପରିବର୍ତ୍ତୀ ଅନୁଷ୍ଠିତ ହୋଇଛି ଏବଂ ଯେଉଁ କ୍ଷତି ବି ହେଉଛି ଏସବୁ ବିଷୟରେ ସମୀକ୍ଷା କରିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ସହିତ ମୁଁ ଆଲୋଚନା କରିଥିଲି ଏବଂ ଏଥିପାଇଁ ଲେବର ପାର୍ଟିସିପେସନ୍ ଇନ୍ ମ୍ୟାନେଜମେଣ୍ଟ ଯେଉଁ କଥା କିଛି ଘୋଷଣା କରିଥିଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ବିଦ୍ୟୁତ ବୋର୍ଡରେ ଏକ କମିଟି ଗଠନ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ମଧ୍ୟ ସେ ସ୍ୱୀକାର ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିବା ସହିତ ସେତେବେଳେ ଯେଉଁ ନୋଟିଫିକେସନ୍ ବାହାରିଥିଲା ତାହା ହେଉଛି 3/1/1997 ନୋଟିଫିକେସନ୍ ଯାହାକି ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଥିଲା। ସେଥିରେ କ'ଣ ଥିଲା, ଇନ୍ ଅର୍ଡ଼ର ଟୁ ଇନ୍ସ୍ୟୋର୍ ପାର୍ଟିସିପେସନ୍ ଏମ୍ପ୍ଲଏଡ୍ ଇନ୍ ଦିସ୍ ମ୍ୟାନେଜମେଣ୍ଟ ଅଫ୍ ଦି ଓଡ଼ିଶା ଷ୍ଟେଟ୍ ଲିଷ୍ଟ ବୋର୍ଡ ଆଣ୍ଡ ଟୁ ବ୍ରିଙ୍ଗ ଆବାଉଟ୍ ଦି ରିକ୍ୱାର୍ଡ କୋଡ଼ିନେସନ୍ ବିଟୱିନ୍ ଦି ୱାର୍କର୍ସ ଆଣ୍ଡ ଦି ଅଫିସର୍ସ ଅଫ୍ ଦି ବୋର୍ଡ ଫର୍ ଇମ୍ପ୍ରୁଭିଙ୍ଗ ଇଟ୍ସ ଅପରେସନାଲ୍ ଆଣ୍ଡ ଫାଇନାନ୍ସିଆଲ୍ ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟ ଆଫ୍ଟର କେୟାରଫୁଲ୍ କନ୍ସିଡରେସନ୍ ହାଭ୍ ଡିସାଇଡେଡ୍ ଟୁ କନ୍ଷ୍ଟିଚ୍ୟୁଟ୍ ଆଡଭାଇଜରୀ କମିଟି ଅନ୍ ଏମ୍ପ୍ଲୟି ପାର୍ଟିସିପେସନ୍ ଇନ୍ ଦି ଓସିବି ମ୍ୟାନେଜମେଣ୍ଟ ଆଟ୍ ଦି ଷ୍ଟେଟ୍ ଲେବଲ୍। ଦି କମିଟି ୱିଲ୍ ଇନ୍କ୍ଲୁଡ୍ ଦି ମେମ୍ବର୍ସ ଅଫ୍ ଦି ମେମ୍ବର୍ସ ଆଜ୍ ସ୍ପେସିଫାଇଡ୍ ବିଲୋ। ସେଥିରେ ତତ୍କାଳୀନ ମନ୍ତ୍ରୀ ଦି ଏନର୍ଜି କାଳନ୍ଦୀ ବେହେରା ଚେୟାରମ୍ୟାନ୍ଙ୍କ ଅଧ୍ୟକ୍ଷତା କରୁଥିବା ବେଳେ ସେ କମିଟିରେ ପ୍ରତ୍ୟେକ ୟୁନିୟନ୍ ଏନର୍ଜି ସେକ୍ରେଟେରୀ ଓଏସିବିର ଚେୟାରମ୍ୟାନ୍ ସେକ୍ରେଟେରୀ ଚିଫ୍ ଇଞ୍ଜିନିୟର ସମସ୍ତ ମିଶିକରି 11 ସଦସ୍ୟ ଥିଲେ। ମୋ ସହିତ 11 ସଦସ୍ୟ ମଧ୍ୟ ଏ କମିଟିରେ ମେମ୍ବର ଥିଲେ। ଏ କମିଟି ଗଠନ ହେଲା ପରେ ଏଣ୍ଟାୟାର ବର୍ଷ ପାଇଁ ହୋଇଥିଲା ଏବଂ ଏ କମିଟି ବାରମ୍ବାର ବଢ଼ିବ ଏବଂ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି ମଧ୍ୟ ନିଷ୍ପତ୍ତି ହେଲା। ପ୍ରଥମ ମିଟିଂ ଯେତେବେଳେ ଆରମ୍ଭ ହୋଇଥିଲା କେତେବେଳେ 16/6/92 ଇତ୍ୟବସରେ ରାଜ୍ୟ ବିଦ୍ୟୁତ ବୋର୍ଡରେ ଏକ ଧର୍ମଘଟ ମଧ୍ୟ ହୋଇସାରିଥିଲା। ଯାହାଫଳରେ କେତେକ ଶ୍ରମିକ କର୍ମଚାରୀଙ୍କର ନେତା କୁହନ୍ତୁ ବା ଇଞ୍ଜିନିୟରମାନେ ମଧ୍ୟ କେତେକ ଅଛନ୍ତି ଯେଉଁମାନଙ୍କର ଆନ୍ତରିକତାର ଅଭାବ ରହିଲା। ଏପରି ଏକ ମ୍ୟାନେଜମେଣ୍ଟ କମିଟି ଯେଉଁଠି ଶ୍ରମିକମାନେ ଅଂଶଗ୍ରହଣ କରିବାର ନିଷ୍ପତ୍ତି ସରକାର ନେଇଥିଲେ ତାକୁ ଅଣଦେଖା କରାଗଲା, ଯାହାଫଳରେ ଘରୋଇକରଣ ଭଳିଆ ଏକ ବିରାଟ ବଡ଼ କାର୍ଯ୍ୟ ରାଜ୍ୟ ସରକାର ହାତ ଉପରେ ନେବାକୁ ବାଧ୍ୟ ହୋଇ 95 ଏହାକୁ ଏକ ବିଲ୍ ବିଧାନସଭାରେ ପାରିତ 1995 ଏକ ବିଲ୍ ପାରିତ ହୋଇଥିଲା। ସେତେବେଳେ ମଧ୍ୟ ଆମେ ବିରୋଧ କରିଥିଲୁ ଯେ ଏ ବିଲ୍ ପାରିତ ହେବାର ଆବଶ୍ୟକତା ନାହିଁ, ହେଲେ ସବୁ ଦଳର ସଦସ୍ୟମାନେ ଏହାକୁ ଏକ ସ୍ୱରରେ ସମର୍ଥନ ଜଣାଇଥିଲେ। ଯେଉଁ ଘରୋଇକରଣ ଆଜି ହୋଇଛି ସେ ଘରୋଇକରଣର ବିଲ୍ ପାସ୍ ହେଲା ପରେ ପ୍ରଥମେ ବିକ୍ରି ହୋଇଥିଲା ତାଳଚେର ସର୍ମାଲ, ତାଳଚେର ସର୍ମାଲକୁ ଶାଗ ମାଛ ଦରରେ ବିକ୍ରି କରି ଦିଆଗଲା। ନେକନର ସେତେବେଳେ ଯେଉଁ ରିପୋର୍ଟ ଦେଇଥିଲା ଇଭାଲୁଏସନ୍ କରି ରିପୋର୍ଟ ରାଜ୍ୟ ସରକାରଙ୍କୁ ସେତେବେଳେ କ୍ଲିଅର୍ ଲେଖିଥିଲା ଯେ ତାଳଚେର ସର୍ମାଲ ବିକ୍ରିର ଯେଉଁ ଡିଲ୍ ଏକତରଫା ଡିଲ୍ ହେଇଛି ଏବଂ ସେ ତାହା ରାଜ୍ୟର ସ୍ୱାର୍ଥ ପରିପନ୍ଥୀ, ତେଣୁ ଏ ବିଷୟରେ ବର୍ତ୍ତମାନ ତାଳଚେର ସର୍ମାଲରେ ତାଲା ପଡ଼ିବା ବିଷୟ ବହୁ ଆଗରୁ ଆମକୁ ଜଣାଥିଲା। ସେଥିପାଇଁ ସେତେବେଳେ ମଧ୍ୟ ମୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଏକ ମେମୋରାଣ୍ଡମ୍ ଦେଇ ଆଲୋଚନା କରିଥିଲି ଯେ ଏ ବିଷୟରେ ଆଉ ଥରେ ରିଭ୍ୟୁ କରାଯାଉ, କାରଣ ବିଜୁ ପଟ୍ଟନାୟକ ପରେ ଯେତେବେଳେ ଜାନକୀ ପଟ୍ଟନାୟକ ଦାୟିତ୍ୱ ନେଲେ ସେତେବେଳେ ମଧ୍ୟ ଏଇଟା ଆମେ ଦାବି କରିଥିଲୁ ଏବଂ ସେ କହିଥିଲେ ଡାକିଥିଲେ ମଧ୍ୟ ଏନ୍ଟିପିସିଏଲ୍ ଅଥରିଟିଙ୍କୁ ଏହା ରିଭ୍ୟୁ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ଏବଂ ତାଙ୍କ ସହିତ କ'ଣ ଆଲୋଚନା ହେଲା ଆଉ ଫର୍ଦ୍ଦ ରିଭ୍ୟୁ ହେଲା ନାହିଁ। ଏ ବିଷୟରେ ଡିଟେଲ୍ ଆଲୋଚନା କରିବା ପାଇଁ ଅନେକ ତଥ୍ୟ ଜିନିଷ ମୋ ପାଖକୁ ଅଛି, ମୁଁ ଯେଉଁଟାକି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। କାରଣ ବର୍ତ୍ତମାନ ଯେଉଁ ତାଳଚେର ସର୍ମାଲରେ ଚାଲା ପଡ଼ିଛି 100 ଲୋକ ବର୍ତ୍ତମାନ ରାସ୍ତାରେ ବସିଛନ୍ତି,
सेठा को व्यवसाय करथुबा बहुत लोक मध्य गलाणि विधायक ब्राह्मण हमर सांसद एवं राजनीतिक दल लोक माने समस्त ए विषय रे तंकर वक्तव्य दउथले मध्य प्रकृत कथा के जानथिले एथि कहा को का पाखरे कागज पपड़ राजनीतिक दल माने परस्पर उपरे कागज पपड़ पड़ी करी तालचेर सम्माला पड़िया एक संस्था को बंद कर दी जाय जोटा की खूब कम या फल लाभ क्षति कर का रे राज्य इंटर पावर पावर सेक्टर माने तालचेर सम्मान पौतला जोटा की एपर से कबो हला वर्तमान सरप्लस पावर ना रे हाई कॉस्ट पावर किड़ा है की तारी बड़ी बड़ी जाउची ए हे चली तेनु आउ गोटे कथा मु आपन मान के जने देबा चाहे दे बिजू पटनायक समाज जो तीनोटी जिनिस प्रति आमे आलोचना करी स्थिर करिछलु से थरु गोटे बड़ कथा हला जे श्रमिक मान को सरकार कर्मचारी कर परी पेंशन देबा जोटा कार्यकारी हितला एव राज्य सरकार को तरफ रु से क्लियरेंस दे कहिले ए पेंशन लाग पाए जाउ यार सही तो आगुटिया बड़ा कथा चला जे ए जो एडवाइजरी कमिटी बा लेबर पार्टिसिपेशन इन मैनेजमेंट चला या को केवल सही ते जामे सीमित रखि नथिलु जते बले घरी कंपनी के दिया कला वो घरी कंपनी बापे निष्पत्ति ग्रहण करा कला वर्ल्ड बैंक सहित मध्ये हमें दाबी करथिलु वर्कर्स मान नै क्रिया को चलेबे एवं कंसल्टेटिव काउंसिल मीटिंग रे मध्ये यह पारित होइथला सरकार शरत महांती दिवंगत मोर नाती वर्तमान जे कि एकमत समर्थन करथिले एवं ए समर्थन करबा फल रे हम दाबी करथिलु एवं हम तैयारी करथिलु जे एटा गोटे श्रमिक मान रे इकिर कर श्रमिक मान को अधिक चांस दिया जाउ एवं सेते बले आपण देखु जते बले कि ए घरे कंपनी हैला आपणकर राजीव गांधी ग्रामीण योजना सेते बले मध्य विभिन्न जगह रे समय विभिन्न संगठन को मध्य दिया जाय छला से माने महिला स्वयं सहायक गोष्ठी कोनतु जो कोन पंचायत लोक मान कोन एते थिला केंद्र सरकार कर गाइडलाइन छला से माने मध्य तारीफ कलेक्शन करिवे कंज्यूमर फ्रेंडली हेबे कंज्यूमर सहित मिसिक केमति वेबाइबल करिवे ए सेक्टर को एता मध्य ग्रहण करा हेतला हेले नै करी तांको दिया होतला 90% ग्रांट आ 10% दिया हेतला राज्य सरकार दवापाई ग्रामीण विद्युत करण योजना राजीव गांधी ग्रामीण विद्युत करण योजना तेणु ये प्रश्न है आज जो अवस्था देखा दे कि श्रमिक मान श्रमिक दिवस आम जी गभर भाव चिंता करवा देखा आज श्रमिक ये कोरोना महामारी समय जिते पर जहाँ आम आजिकल इलेक्ट्रिक्स मीडिया एवं सोशल मीडिया देखा पाचे कितने व्यस्त विव्रत निज घर को फेर अवस्था रुना श्रमिक मैंने घर को फेरला बड़े बंद करा हो आज से दिन ना 86 मसीह मे 1 तारिखर दिन ना दाबी हासिल करने आज बंजार दिन तेणु ये महामारी रक्षा करने महामारी को प्रतिहत करने आम सब श्रमिक समाज सहयोग कर प्रति आंतरिकता प्रदर्शन करिवार समय आसी एवं सेमान को सहयोग हाथ बढ़ेबापाई राज्य सरकार निज राज्य ओडिशा रे विशेष भाव रे सेमान को सहयोग करिवापाई कर्मधंदा जोगाइबापाई विभिन्न पदक्षेप ग्रहण करिया को आज दिन रे मु सरकार को अनुरोध करिवा सहित आज मोर पत्र शेष करू।